नमस्कार, केमिति अछन्ती आपण माने? मु आशा करूछि कि आपण माने बहुत भलर थिबे। तो आज स्टोरी टी आमको पठाइछन्ती प्रभात भाई, से बहुत बहुत धन्यवाद। जदि आपण भी आपणकर किछि भूतिया एक्सपीरियंस बा आपणकर कोनोसे हॉरर स्टोरी पठिया को चाहौछन्ती, ताहले डिस्क्रिप्शन ने मेल आईडी आउ इंस्टाग्राम लिंक अछि, आपण सेठी जाय आम संगे आपणकर भूतिया एक्सपीरियंस शेयर करि परिबे। तो चालंतु आउ डेरी नकरी आरंभ करबा आजर एपिसोड। लॉकडाउन समय चालू थाए माने ए घटनाटे होची सेतबेलर जेतबेले कोविड 19 फर्स्ट वेव चलीथिला। आपण माने तो जानिछन्ती कि सही समय रे लॉकडाउन घोषणा करा जायथिला आउ चारियाडे कर्फ्यू लागीथिला। कोनोसी लोक बा कोनोसी दुकान बाजार सही समय रे खोला नथिला, तो घरु बाहरिबा लोकंकर पर बहुत मुश्किल हो जायथिला। प्रभात आउ तार सांगमानकु क्रिकेट खेलिबाकु बहुत भल लागे। सेमाने बहुत दिन लॉकडाउन रे घरे बसिला परे सेमाने कहले कि चलो आज जे क्रिकेट खेलिबा। सेमाने जेतबेले तांका पडियाकु क्रिकेट खेलिया गले सेतबेले पुलिस सेमानकु देखिदेला आउ गुडेला आउ बहुत माड़ भी खाइछन्ती प्रभातर सांग माने। सेमाने फेरी आसिले तापर भी क्रिकेट खेलिया पई प्रभातर सांग माने बहुत ट्राई करिछन्ती, किंतु जेतेबेले भी सेमाने क्रिकेट खेलुतिबे सेही समय रे ठीक समय रे पुलिस रो भ्यान चली आसे आउ सेमानकु गोडै कि सेटारु भगै दिए। तो प्रभात आउ तार सांग माने बहुत चिड़ी गले कथारु, घरे बसी बसी सेमानकु पूरा बहुत बोर लागिला। सेतिपई सेमाने गोटे मीटिंग अरेंज कले, सेमाने गोटे घरे समस्ते मेल होकि बसिले कि सेमाने प्लानिंग कले कि आमे एमिति गोटे जागा खोजिबा जोठी पुलिस आउ पुलिस कोन माने ता बापा भी तार पत्ता भी पाइबनी, आउ सेठी आमे लुचि कि समस्तन ठारु क्रिकेट खेलिबा, गोटे पडिया तयार करिबा आउ क्रिकेट खेलिबा। समस्ते एबला जागा कोठी अछि खोजा खोजि कले। प्राय प्रभातर गाँ पाखापाखि जो कोनोसी भी पडिया थिला से सबु पडिया रोड पाखिया बाटर थिला, तो रोड पाखिया जगह तो क्रिकेट खेली हेनी कहीं पुलिस भ्यान केतबेले भी आसी पारे, तो सेमाने भाविले कि ना सेठी खेली हेनी, तो आउ कोनोसी जगह गोटे खोजा को पड़ो। गोटे जगह प्रभातर गाँव में एमती थी जोटा को कहीं भी जाइन कि से जगह विषय में कहीं भी जान नथिले। से जगहटी होची प्रभातर गाँव ठार कि बाट दूर से गोटे जंगल इलाका पड़े, ता भितर से जगहटा थी। प्रभातर जड़े सांग कहला कि से जगह मुझे देखी आउ से जगह भितर गोटे काली मंदिर अच्छी मुझे शुणी आउ से पड़िया भाया अच्छी सेटा जंगल भितर से सेठी पुलिस पुलिस रास्ता फास्ता भी नहीं आउ पुलिस भी सेठी जाई परिबनी। आमको से जगह को जाई कि टिके देखिबार अछि प्रकृत रे सेटा को भला जगह खेली हबो कि नहीं सेठी। तापर प्रभातर सांग माने आउ प्रभात समस्ते राजी होई गले, समस्ते यस कहले कि हाँ ठीक अछि चलो जीवा देखिबा। प्रभात आउ दि तीन जन सांग कोन कले ना से साइकिल लेकि से जगह को गले, से जगह देखिबा पई गले। सेमाने साइक्लिंग करी करी पूरा से जंगल पाखरे पहुँचिले। प्रभात कहला कि आउ केते बाट अछि, जो सांग ताकु नेकि आसिला ताकु कहला कि आउ केते बाट अछि, बहुत बाट तो आसाइलेनी। तापर ता सांग कहला आउ टिके आगु चाल, माने जंगल भितर से जगहटा अछि मु भी भल से देखिनी, मु भी आज तो सांगरे फर्स्ट टाइम आसुछि, मु खाली से जगह विषय आगु शुणीथिले। तो समस्ते मिसि से जंगल भितर गले। जंगल भितर किछि बाट गला परे सेमानकु गोटे बड़ खोला मैदान देखादला। सेठी गछ बृक्ष किछि भी नथिला, खोला जगहटा थिला पूरा मैदान भलिया। सेठी तो बड़ पड़िया तो थिला बहुत भल पड़िया खेलिया को, किंतु ता पाखरे गोटे का भंगा मंदिर थिला। सेठारे से मंदिर को देखिकी सेमानको बहुत डर लागिला, काहेकि ना से मंदिरटा एते पुरुणा थिला कि ता उपरे सिउली फिउली सब लागि जायतिला, गछ बुदा गछ पचता भितर सब बाहर की बाहर को उळीथिले। से मंदिरटा अधा भंगा अवस्था रे थिला, तो से जागाटा देखिबाकु बहुत डरावना लागुथिला। तो सेमाने आउ सेठी ध्यान न देकि पड़िया देखिले, आउ सेठी काहीं के जानी सेमानको गोटे अलग प्रकार फिल आसला, माने टिके भय तो लागुथिला, ता संगरे एमिती लागुथिला कि से जागा रे केही सेमानको उपरे नजर रखुछि। तो सेमानको सेठी टिके ऑकवर्ड फिल हेला, तो सेमाने से जागा देखिकी पळियाले, कहले जागा ठीक ठाक अछि काली आसीबा ए पड़िया टिके चांची चुंची की फ्रिज कर दबा। तो सेति लागि या भाबी सेमान से पड़िया रु फेरि आसिले। ता परदिन प्रभात आउ तार दुई तीनटी सांग गोटे कोदाळ आउ साबळ नै सेठी गोटे फ्रिज तयारी करिया को गले, माने खेलिया पई आपण तो जानते क्रिकेट खेलिया पई खाली पड़िया हेले तो चलिबनी, तो सेति पई कोदाळ साबळ नै कि प्रभात आउ तार सांग माने सबु गले सेठी फ्रिज तयारी करिया पई। तापर सेमाने प्रभात गोटे कोदाळ धरिक सेठी माटी चांचिला आउ तार अन्य सांग माने सेठी बाउंड्री काटिले। बाउंड्री काटिया माने भितरे तांको तांको ना धरिक माने तांको घर लोक भलिया के गोटे तांको सेठी डाकिला भलिया सुबिला, माने प्रभात प्रभात एंत के डाकिला भलिया सुबिला। प्रभात आड़े साड़े अनैला एमती एमती चारिआड़ देखुता है जंगल भितर ता ना धरिक किए डाक सेठी, तो से कथा को अणदेखा करदेला। तापर सेमाने सेठी फ्रिज चाची चुंची सारे, तापर सेमाने टिके से जगह बुलिक देखुले। प्रभातर भारी मन होला से मंदिर भितर को जाई देखापाई कि कौन अच्छे सेठी। तापर प्रभात गला से मंदिर पाखकू, से मंदिर भितर जमी से जाइए
ତାପରେ ସେଠି ସେ ଦେଖିଲା କି ସେ ମନ୍ଦିର ଭିତରର ମାଟି ପୁରା ଉଇ ଖାଇଯାଇଥିଲେ, ଚାରିଆଡ଼େ ପୁରା ଗାତ ହେଇଥିଲା, ତା ଭିତରେ ସବୁ ସାପ ଗାତ, ମୂଷା ଗାତ, ବହୁତ ପ୍ରକାର ଗାତ ତା ଭିତରେ ହେଇଥିଲା। ଆଉ ସେଠି ସବୁ କଙ୍କାଳ ମୁଣ୍ଡ ହୋଇ ପଡ଼ିଥିଲା, ଛେଳି ମୁଣ୍ଡ, ମଇଁଷି ମୁଣ୍ଡ, ଏଭଳି ସବୁ କଙ୍କାଳ, ମାନେ ଖାଲି ବେକ ବଡ଼ି ନୁହେଁ, ଖାଲି ମୁଣ୍ଡ, କଙ୍କାଳ ମୁଣ୍ଡ ଖାଲି ପଡ଼ିଥିଲା। ଆଉ ଗୋଟେ ଗୋଟେ ଜାଗାରେ ମଣିଷ ମୁଣ୍ଡ ହୋଇ ପଡ଼ିଥିଲା। ତ ଏହାକୁ ଦେଖି ସେ ପୁରା ବହୁତ ଭୟଭୀତ ହୋଇଗଲା ପ୍ରଭାତ। ତାପରେ ସେ ତା ସାଙ୍ଗମାନଙ୍କୁ ବଡ଼ ପାଟି କରି ଡାକି ପକାଇଲା। ତା ପାଟି ଶୁଣି ସେ ଯେତେବେଳେ ଚିଲେଇକି ଡାକିଲା କି ଆରେ ଆସ ଏଠି ଦେଖିବ କ'ଣ ଗୋଟେ ଏଠି କଙ୍କାଳ ସବୁ ପଡ଼ିଛନ୍ତି। ତା କଥା ଶୁଣି ତା ସାଙ୍ଗମାନେ ସବୁ ତା ପାଖକୁ ଧାଇଁ ଆସିଲେ। ତାପରେ ତା ସାଙ୍ଗମାନେ ଯେତେବେଳେ ଆସିଲେ ସେମାନେ ବି ଦେଖିଲେ କି ସେଠି କଙ୍କାଳ ଫଙ୍କାଳ ସବୁ ପଡ଼ିଛି, ସେମାନଙ୍କୁ ବି ବହୁତ ଭୟ ଲାଗିଲା। ସେମାନେ କହିଲେ କି ନା ଏଠି ଆମର ତ କିଛି କାମ ନାହିଁ, ଆମେ ଏଠିକି ଆସିବାନି, ଆମେ ପାଖରେ ଯେଉଁ ପଡ଼ିଆ ଅଛି ସେଇଠି ଖେଳିବା। ତ ସେମାନେ ସେ ପଡ଼ିଆକୁ ଗଲେ, ପଡ଼ିଆରେ କାମ ସରିଯାଇଥିଲା। ତ ସେମାନେ ସେଦିନ ଘରକୁ ଚାଲିଗଲେ। ଘରକୁ ଫେରିଲା ପରେ ପ୍ରଭାତ ମନରେ ସେଇ କଥାଟା ପୁରା ରହିଗଲା, ମାନେ ସେଠି କଙ୍କାଳ ପଡ଼ିଥିଲା, ସେଠି ମଣିଷ ମୁଣ୍ଡର କଙ୍କାଳ ପଡ଼ିଥିଲା। ଏଇ କଥା ପ୍ରଭାତ ମୁଣ୍ଡରେ ଖାଲି ଚାରିଆଡ଼େ ବୁଲୁଥାଏ, ସେ ଦିନମାନ ଏଇଆ ଭାବୁଥାଏ। ତାପରେ ରାତି ହେଲା, ରାତିରେ ସେ ଯେତେବେଳେ ଶୋଇଲା ସେ ଗୋଟେ ସ୍ୱପ୍ନ ଦେଖିଲା, ପୁରା ମାନେ ରାତି 12 ବେଳେ ସେ ଗୋଟେ ସ୍ୱପ୍ନ ଦେଖିଲା। ସେ ଦେଖିଲା କି ସେ ସେଠି ରାତିରେ ଏକୁଟିଆ ମନ୍ଦିର ଆଗରେ ଛିଡ଼ା ହେଇଛି, ସେ ଭଙ୍ଗା ମନ୍ଦିର ପାଖରେ, ମାନେ ତା ଆଗରେ ଛିଡ଼ା ହେଇଛି ତା ସାମ୍ନାରେ। ଆଉ ସେ ମନ୍ଦିର ଭିତରୁ ଗୋଟେ ବୁଢ଼ୀ ଲୋକ, ଗୋଟେ ଭୟାନକ ଚେହେରାବାଲା ବୁଢ଼ୀ ଲୋକ ତାକୁ ଗୋଡ଼ଉଛି। ପ୍ରଭାତ ଭୟରେ ତାଠାରୁ ଦୂରକୁ ଯିବା ପାଇଁ ବହୁତ ଚେଷ୍ଟା କରୁଛି, ଦୌଡ଼ୁଛି, କିନ୍ତୁ ସେ ଆଗକୁ ବିଲକୁଲ ବି ଯାଇପାରୁନି। ଏମିତି ଲାଗୁଛି ଯେମିତି ଚୁମ୍ଭ କରେ ତାକୁ ଗୋଟେ ପଛରୁ ଟାଣୁଛି, ମାନେ ଏମିତି ବି ଆମ ସାଙ୍ଗରେ ବି ବହୁତ ହୁଏ କି ଆମେ କୌଣସି ଖରାପ ସ୍ୱପ୍ନ ଦେଖୁ, ଆମେ ଦୌଡ଼ିବାକୁ ଚେଷ୍ଟା କରିଥାଉ, କିନ୍ତୁ ସ୍ୱପ୍ନରେ ଆମେ ଦୌଡ଼ି ପାରୁନଥାଉ, ସେ ଗୋଟେ ଜାଗାରେ ବାରମ୍ବାର ସେ ଗୋଟେ ଜାଗାରେ ହିଁ ରହିଯାଉଥାଉ। ତ ସେଇଭଳିଆ କିଛି ପ୍ରଭାତ ସାଙ୍ଗରେ ହେଉଥିଲା। ସେ ମଧ୍ୟରାତିରେ ପୁରା ଚିତ୍କାର କରି ଉଠି ପଡ଼ିଲା, ତା ଘର ଲୋକ ପଚାରିଲେ କି କ'ଣ ହେଲା କ'ଣ ହେଲା। ନା ପ୍ରଭାତ କହିଲା କି ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ତାପରେ ସକାଳ ହେଲା, ପ୍ରଭାତ ସେ ଧୀରେ ଧୀରେ ରାତି ସ୍ୱପ୍ନକୁ କିଏ ମନେ ରଖେ। ତାପରେ ଧୀରେ ଧୀରେ ପ୍ରଭାତ ସେ କଥାକୁ ଭୁଲିବାକୁ ଲାଗିଲା। ତାପରେ ଦିନ ମାନେ ତା ସାଙ୍ଗମାନେ ସବୁ ସେଠି ଖେଳିବା ପାଇଁ ସବୁ ଆସିଲେ, ଅନ୍ୟ ସାଙ୍ଗମାନେ ଆସିଲେ, ସେମାନେ ପ୍ରଭାତକୁ ଡାକିକି ନେଇଗଲେ। ବାଟରେ ଗଲାବେଳେ ସବୁ ଯେତେବେଳେ ସାଙ୍ଗ ପିଲା ଲୁଚି ଛପି ଯାଉଥିଲେ ଖେଳିବାକୁ, ସେଠି ବାଟରେ ପ୍ରଭାତ କହିଲା କି ଭାଇ କାଲି ରାତିରେ ମୁଁ ଏଭଳିଆ ସବୁ ସ୍ୱପ୍ନ ଦେଖିଛି, ମୁଁ ରାତିରେ ଦେଖିଲି କି ଗୋଟେ ବୁଢ଼ୀ ଲୋକ ମୋତେ ଗୋଡ଼େଇଲା ସେ ମନ୍ଦିର ପାଖରେ, ମୋତେ ଭାରି ଡର ଲାଗୁଛି ଆଜି। ତା ସାଙ୍ଗମାନେ କହିଲେ ତୁ ଛେରୁଆ କି ଏମିତି କ'ଣ ହେଉଛୁ, ଆମେ ସବୁ ଯିବା, ଦିନରେ ତୋତେ କିଏ ଡରେଇବ ସେଠି। ତାପରେ ସେମାନେ ସବୁ ଗଲେ। ଯେତେବେଳେ ପ୍ରଭାତ ଆଉ ତା'ର ବାକି ସାଙ୍ଗମାନେ ସେ ନୂଆ ଜାଗାରେ ପହଞ୍ଚିଲେ, ଯେଉଁମାନେ ସେଠି ପ୍ରଥମ ଥର ପାଇଁ ଆସିଥିଲେ, ସେମାନେ ସେ ଜାଗା ଦେଖି ପୁରା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଖୁସି ହୋଇଗଲେ। କହିଲେ ଯାହା ହଉ ଏଭଳିଆ ଜାଗା ବି ଆମ ଗାଁରେ ଅଛି, ଆମେ ତ ଜାଣିନଥିଲୁ। ତ ସେମାନେ ସେ ଜାଗାକୁ ବୁଲି ଦେଖିଲେ, ସେମାନେ ଖେଳ ଆରମ୍ଭ ହୋଇନଥିଲା, ସେଥିଲାଗି ସେମାନେ ସେ ଜାଗାକୁ ବୁଲିକି ଦେଖୁଥିଲେ। ବୁଲୁ ବୁଲୁ ତାଙ୍କ ନଜର ସେଇ ଭଙ୍ଗା ମନ୍ଦିର ପାଖରେ ପଡ଼ିଲା। ସେମାନେ ସେ ଭଙ୍ଗା ମନ୍ଦିରକୁ ଗଲେ। ସେମାନେ ପ୍ରଭାତ ତାଙ୍କୁ ବାରମ୍ବାର ମନା କରିଥାଏ କି ସେଠିକି ଯାଅ ନା, ସେଠି ଭଲ ଜିନିଷ ନାହିଁ, ସେଠି କଙ୍କାଳ ଫଙ୍କାଳ ସବୁ ପଡ଼ିଛି, ସେଇଟା ଭଲ ଜାଗା ନୁହେଁ, ଯାଅ ନା ସେଠି। କିନ୍ତୁ ତା ସାଙ୍ଗଗୁଡ଼ା ସବୁ ବିଛୁଆତି ଭଳିଆ, ସେ ତାଙ୍କ କଥା ପ୍ରଭାତର କଥା କିଛି ବି ଶୁଣିଲେନି। ସେମାନେ ସେଠି ଗଲେ ଆଉ ସେ ଯେଉଁ କଙ୍କାଳ ଫଙ୍କାଳ ସବୁ ପଡ଼ିଥିଲା ସେ ମନ୍ଦିର ଭିତରେ, ତାକୁ ଗୋଢ଼ରେ ବ୍ୟାଟ୍ରେ ଗୋଇଠା ମାରିବାକୁ ଲାଗିଲେ। ସବୁ ଗୋଇଠା ମାରି ଏଣେ ତେଣେ ଖୋପାଡ଼ିଲେ, ସେଠି ପୁରା ହଡ଼ତାଳ ମଚେଇକି ସେମାନେ ଆସିଲେ। ତାପରେ କ୍ରିକେଟ୍ ଖେଳିଲେ, କ୍ରିକେଟ୍ ଖେଳ ମଝିରେ କ୍ରିକେଟ୍ ଖେଳ ପୁରା ଚାଲିଲା ଠିକ୍ଠାକ୍, ପ୍ରଥମରୁ ଠିକ୍ଠାକ୍ ଚାଲିଲା, ଯେମିତି ହାଫ୍ ଇନିଂସ ଯାଇଛି। ତାପରେ ଖେଳ ମଝିରୁ କିଏ ଗୋଟେ ଡାକିଲା, ମାନେ ସମସ୍ତଙ୍କୁ ଶୁଭା ଯାଉଥାଏ କି ତାଙ୍କ ଘର ଲୋକ ଡାକୁଛନ୍ତି ତାଙ୍କୁ, ମାନେ ବେଳେବେଳେ ଏମିତି ଲାଗେ କି ଆପଣ ଖେଳୁଥିବେ କି ଆପଣଙ୍କୁ ଲାଗିବେ କି ଆପଣ ବାପା ଡାକୁଛନ୍ତି କି ମାଆ ଡାକୁଛନ୍ତି, ସେଭଳିଆ ତାଙ୍କୁ ଲାଗିଲା। ତାଙ୍କ ନାଁ ଧରିକି ଗୋଟେ ଡାକିବାକୁ, ମାନେ ଡାକିଲା ଭଳିଆ ତାଙ୍କୁ ଶୁଭୁଥିଲା। ସେମାନେ ଏପଟ ସେପଟ ଜଙ୍ଗଲ ସାରା ଦେଖୁଛନ୍ତି, ସେମାନେ ଯେଉଁଠି ଖେଳୁଥିଲେ ପଡ଼ିଆ ମଝିରେ, ତା ଚାରିକର ପୁରା ଜଙ୍ଗଲ ଘେରି ତା ଚାରିକର ପୁରା ଜଙ୍ଗଲ ଘେରିକି ରହିଥିଲା। ତ ସେମାନେ ଭାବିଲେ କି ପଡ଼ିଆ ଭିତରେ, ମାନେ ଜଙ୍ଗଲ ଭିତରେ ଆମକୁ ଆମ ନାଁ ଧରି କିଏ ଡାକିବ, ଆମ ଘର ଲୋକ ବି ଜାଣିନାହାନ୍ତି ଆମେ କେଉଁଠି ଅଛୁ, ଏ ଜାଗା ତ କେହି ଦେଖିନାହାନ୍ତି, ଆମ ନାଁ ଧରି ଡାକୁଛି କିଏ। ତ ସେମାନେ ସେ କଥାକୁ ଭାବିଲେ କି ତାଙ୍କ କାନରେ କୌଣସି, ମାନେ ସେମାନେ ଭାବିଲେ କି ତାଙ୍କ କାନ ବାଜୁଛି, ସେଥିଲାଗି ସେ କଥାରେ ସେ ଏତେ ଧ୍ୟାନ ଦେଲେନି, ତାକୁ ଅଣଦେଖା କରିଦେଲେ। ତାପରେ କ'ଣ ହେଇଛି ନା ଆହୁରି କିଛି ଭୟାନକ ଘଟିଲା। ତାପରେ କ'ଣ ହେଇଛି ନା, ଯେତେବେଳେ ବୋଲର ଯେତେବେଳେ ବୋଲିଂ କରୁଥିଲା, ସେତେବେଳେ ବଲ୍ଟା ପ୍ରଥମ ଥର ହଠାତ୍ କ'ଣ ହେଲା ନା, ବଲ୍ ଯାଇକି ପୁରା ଏୟାର୍ରେ, ଯେତେବେଳେ ମିଡ଼ିଲ୍ରେ ଏୟାର୍ରେ ଥିଲା, ସେତେବେଳେ ତା'ର ଡିରେକ୍ସନ୍ ଚେଞ୍ଜ କରିଦେଲା, ମାନେ ବଲ୍ ଯେଉଁ ଆଙ୍ଗେଲ୍ରେ ପଡ଼ୁଥିଲା ସେ ବାହାରକୁ ପଳେଇଲା, ଫ୍ରିଜ୍ ବାହାରକୁ ପଳେଇଲା। ସେମାନେ ଭାବିଲେ କି ପବନ ଦୋଷରୁ ବଲ୍ର ଡିରେକ୍ସନ୍ ଚେଞ୍ଜ ହେଇଯାଇଥିବ, ତ ସେମାନେ ସେ କଥାରେ ଏତେ ଧ୍ୟାନ ଦେଲେନି। ତାପରେ ପୁଣି ଆଉ ଥରେ ଯେତେବେଳେ ବୋଲର୍ ବୋଲିଂ କଲା, ସେତେବେଳେ ପୁଣି ସେଭଳିଆ ହେଲା। ବଲ୍ ବହୁତ ଥର କ'ଣ ହେଲା ନା, ଯେତେବେଳେ ବଲ୍ ବୋଲର୍ ବୋଲିଂ କରୁଥିଲା, ସେତେବେଳେ ବଲ୍ଟା ଡ୍ରପ୍ ଖାଇକି ଏୟାର୍ରେ ସେ ତା ଡିରେକ୍ସନ୍ ଚେଞ୍ଜ କରିଦେଉଥିଲା। ଏମିତି ବହୁତ ଥର ହେଲା ପରେ ସମସ୍ତେ ଡରିଗଲେ, କହିଲେ ଏମିତି କ'ଣ ହେଉଛୁ, ବଲ୍ଟା କ'ଣ ଏୟାର୍ରୁ ଏମିତି କ'ଣ ଆପେ ଆପେ ସୁଇମ୍ ହେଇଯାଉଛି, କ'ଣ ହେଉଛି କ'ଣ ଏଠି। ତାପରେ କ'ଣ ହେଇଛି ନା, ବ୍ୟାଟ୍ ଯେଉଁ ଥିଲା ତାଙ୍କ ହାତରେ ଜଣେ ଧରିଥିଲା, ସେ ବ୍ୟାଟ୍ ପୁରା ଭାଇବ୍ରେସନ୍ ହେଲା ହେବାକୁ ଲାଗିଲା, ହାତରୁ ବ୍ୟାଟ୍ ଭାଇବ୍ରେସନ୍ ହେଇକି ତଳକୁ ଗଳି ପଡ଼ିଲା। ତାପରେ ଯାହା ହେଲା ଆପଣ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ।
ତାପରେ ତାଙ୍କ ପ୍ରଭାତର ସାଙ୍ଗମାନଙ୍କ ଭିତରୁ ଜଣେ ତାର ମୁଣ୍ଡ ବୁଲେଇଦେଲା, ହଠାତ୍ ସେ ପଡ଼ିଆରେ ସେଇଠି ପଡ଼ିଗଲା। ତାପରେ ସେମାନେ ତାକୁ ଉଠାଇବାକୁ ଯାଉଥିଲେ, ତାପରେ ଆଉ ଜଣଙ୍କ ଦେହ ସେଭଳିଆ ଖରାପ ହେଲା, ତାର ବି ସେଭଳିଆ ବାନ୍ତି ଫାନ୍ତି ହେଲା, ମୁଣ୍ଡ ବୁଲେଇଲା। ସେମାନେ ଭାବିଲେ କି ଏଠି ମାନେ ତାଙ୍କୁ ଏବେବେ ଟିକେ ଟିକେ ରିଏଲାଇଜ୍ ହେଲା କି ଏ ଜାଗା ବିଲକୁଲ ବି ଭଲ ନୁହଁ, ଆମେ ଏଠିକି ଆସି ବହୁତ ବଡ଼ ଭୁଲ କରିଛୁ। ତାପରେ ସେମାନେ ବହୁତ କଷ୍ଟେ ମଷ୍ଟେ ସେମାନେ ତାଙ୍କୁ ନେଇକି ପଳେଇଲେ, ମାନେ ତାଙ୍କୁ କାନ୍ଧରେ ପକାଇକି ସେମାନେ ତାକୁ ନେଇକି ମେଡ଼ିକାଲ, ଯାହାର ଦେହ ଟିକେ ଯାହାର ଅଳ୍ପ ଅଳ୍ପ ହୋଇଥିଲା ତାକୁ ଘରକୁ ପଠାଇଦେଲେ, ଆଉ ଯାହାର ଦେହ ବେଶୀ ସିରିୟସ୍ ହୋଇଥିଲା, ଯିଏ ବେହୋସ ହୋଇଯାଇଥିଲା, ତାକୁ ମେଡ଼ିକାଲ ନେଇକି ଗଲେ। ସେହି ସମୟରେ ତ କୋଭିଡ଼ ଟାଇମ୍ ଚାଲିଥିଲା, ତ ମେଡ଼ିକାଲରେ ଯେତେବେଳେ ସେମାନେ ପହଞ୍ଚିଲେ ତାକୁ ଡାକ୍ତର ସାଙ୍ଗେ ସାଙ୍ଗେ ନେଇକି କ୍ୱାରେଣ୍ଟାଇନ୍ କରିଦେଲେ, କାହିଁକି ଡାକ୍ତର ଭାବିଲେ ମାନେ ସେହି ସମୟରେ ମେଡ଼ିକାଲ ମାଟି ଯିଏ ବି ମାଡ଼ୁଥିଲା ତାକୁ କ୍ୱାରେଣ୍ଟାଇନ୍ କରିଦିଆହେଉଥିଲା, ଆଉ ଲୋକମାନେ ଭାବୁଥିଲେ କି ତାକୁ କରୋନା ହୋଇଛି। ତ ତାକୁ ବି ନେଇଗଲେ, ମାନେ ପ୍ରଭାତର ସାଙ୍ଗକୁ ବି ନେଇକି କ୍ୱାରେଣ୍ଟାଇନ୍ରେ ରଖିଦେଲେ। ଏହି ଖବର ଶୁଣିକି ପ୍ରଭାତର ସାଙ୍ଗର ବାପା ମାଆ ଯେତେବେଳେ ଜାଣିଲେ କି ତାଙ୍କ ପୁଅ ଖେଳିବାକୁ ଯାଇଥିଲା ଆଉ ତା'ର କ'ଣ ହେଇଛି ଆଉ ସେ କ୍ୱାରେଣ୍ଟାଇନ୍ ଜୋନ୍ରେ ଅଛି, ତା ବାପା ମାଆ ରାଗିକି ପ୍ରଭାତର ଘରକୁ ଆସିଲେ। ପ୍ରଭାତକୁ ପଚାରିଲେ କି କ'ଣ ହେଇଥିଲା, କ'ଣ ସବୁ ହେଇଛି, ଆଉ ମୋ ପୁଅର କ'ଣ ହେଇଛି, ଆଉ ମୋତେ ମେଡ଼ିକାଲରେ ବି ତା ସହିତ ଦେଖା କରିବାକୁ ଦେଉନାହାନ୍ତି, ତାକୁ କ'ଣ ହେଲା, ହଠାତ୍ ତା'ର ଦେହ ତ ପୁରା ଭଲ ଥିଲା। ତାପରେ ପ୍ରଭାତ କହିଲା କି ଏମିତି ଏମିତି ହେଇଛି ଅଙ୍କଲ, ଆଉ ଆମେ ସେଠି ଖେଳୁଥିଲୁ ଆଉ ମାନେ ଏମିତି ହଠାତ୍ ସବୁ ବଲ୍ ଏମିତି ଆପେ ଆପେ ତା'ର ଆଡ଼କୁ ସାଡ଼କୁ ପଳେଇଲା, ତାପରେ କିଛି ନଥିଲା, ହଠାତ୍ ତା'ର ତ ମୁଣ୍ଡ ବୁଲେଇଦେଲା, ତଳୁ ପଡ଼ିଲା। ଆଉ ତା ଅଙ୍କଲ କହିଲେ, ପ୍ରଭାତର ସେ ଯେଉଁ ତା ପ୍ରଭାତର ସାଙ୍ଗର ବାପା କହିଲେ, କହିଲେ ତମେ କେଉଁ ଜାଗାକୁ ଯାଇଥିଲ କି ଖେଳିବାକୁ? ପ୍ରଭାତ କହିଲା, କହିଲା ଅଙ୍କଲ ଆମେ ଆମ ଗାଁଠାରୁ ଟିକେ ଦୂରରେ ଯେଉଁ ଜଙ୍ଗଲ ଇଲାକା ପଡ଼ିବ ତା ଭିତରେ ଗୋଟେ କାଳୀ ମନ୍ଦିର ଅଛି, ଆମେ ଶୁଣିଥିଲୁ ସେଇଟା କାଳୀ ମନ୍ଦିର, ସେ ଭଙ୍ଗା କାଳୀ ମନ୍ଦିର ପାଖରେ ଗୋଟେ ଭଲ ପଡ଼ିଆ ଅଛି, ଆମେ ସେଇଠି ଲୁଚିକି ଖେଳୁଥିଲୁ, ଆଉ କେଉଁଠି ତ ଖେଳି ହେଉନି। ତାପରେ ପ୍ରଭାତର ବାପା କହିଲେ, କହିଲେ ତାପରେ ପ୍ରଭାତର ବାପା ଯେତେବେଳେ ସେ ମନ୍ଦିର ବିଷୟରେ ଶୁଣିଲେ ସେ ବହୁତ ରାଗିଗଲେ, ତାଙ୍କ ମୁହଁର ରଙ୍ଗ ଚେଞ୍ଜ ହୋଇଗଲା, ସେ ପୁରା ଡରିଗଲେ। ସେ କହିଲେ କି ଥରେ ଭୁଲ କଲୁ, ଆଉ ଦ୍ୱିତୀୟ ଥର ଯେମିତି ସେ ମନ୍ଦିର ପାଖକୁ ଯେମିତି ତମ ଗୋଢ଼ ନ ପଡ଼େ ସେ ମାଟିରେ। ତାପରେ ପ୍ରଭାତ କହିଲା, ଅଙ୍କଲ କ'ଣ ହେଲା କି ସେଠି କ'ଣ କିଛି ଅଛି କି? ତାପରେ ପ୍ରଭାତର ସାଙ୍ଗର ବାପା କହିଲେ, କହିଲେ ତୁ ଜାଣିନୁ, ତମେ ଯେଉଁ ଜିନିଷ ଜାଣିନା କେବେ ହେଲେ ସେ ଜାଗାକୁ ଯିବନି, ସେଠି ଯେଉଁ କାଳୀ ମନ୍ଦିରଟା ଅଛି ସେଠି ଆଗରୁ ସେ କାଳୀ ମନ୍ଦିରକୁ ଗୋଟେ ତାନ୍ତ୍ରିକ କରିଥିଲା, ଆଉ ସେ ତାନ୍ତ୍ରିକ ସେଠି ବଳି ଦିଏ, ମାନେ ସେଠି ପଶୁପକ୍ଷୀମାନଙ୍କ ବଳି ଦିଏ, ଆଉ ବେଳେବେଳେ ମାନେ ଲୋକ କୁହନ୍ତି କି ସେହି ସମୟରେ କି ସେ ବହୁତ ଥର ମଣିଷ ବଳି ବି ଦେଇଛି। ତ ଯେତେବେଳେ ଗାଁ ଲୋକମାନେ ଜାଣିଲେ କି ସେଇ ଜାଗାରେ ମାନେ ସେ ତାନ୍ତ୍ରିକ ଲୁଚିକି ଗୋଟେ ମନ୍ଦିର ତିଆରି କରିଛି ଆଉ ସେଠି ଲୋକଙ୍କୁ ବଳି ଦେଉଛି ବା ପଶୁପକ୍ଷୀକୁ ବଳି ଦେଉଛି, ସେ ତାନ୍ତ୍ରିକ କ'ଣ କରେ ନା ଗାଁରୁ ପଶୁପକ୍ଷୀମାନଙ୍କୁ ଲୁଚେଇକି ଚୋରି କରିକି ସେମାନଙ୍କୁ ନେଇକି ସେଠି ବଳି ଦେଇଦିଏ। ସେ ସେଠି କଳା ଯାଦୁ କରେ, ତନ୍ତ୍ରବିଦ୍ୟା କରେ, ଏମିତି ସବୁ କଳା ଜିନିଷ କରେ। ଯେତେବେଳେ ଗାଁବାଲା ଖବର ପାଇଲେ କି ସେଠି ବଳି ଦେଉଛି, ଏଭଳିଆ ସବୁ ଜିନିଷ କରୁଛି, ଗାଁବାଲା ସାଙ୍ଗେ ସାଙ୍ଗେ ଯାଇକି ତା ମନ୍ଦିର ଭାଙ୍ଗି ପକାଇଲେ ଆଉ ତାକୁ ନିଆଁ ଲଗାଇଦେଲେ, ଆଉ ସେ ତାନ୍ତ୍ରିକକୁ ବାଡ଼େଇ ବାଡ଼େଇ ସେ ଗାଁରୁ ବିଦା କରିଦେଲେ। ସେଇଦିନଠାରୁ ସେ ମନ୍ଦିର ଭଙ୍ଗା ହୋଇକି ପଡ଼ିଛି, ଆଉ ସେଠିକି ଦିନରେ କି ରାତିରେ କେହି ବି ଯାଆନ୍ତିନି, ଆମ ଗାଁ ଲୋକ ସେଠି ଯିବାକୁ ବହୁତ ଭୟ କରନ୍ତି, ଆଉ ଗାଁ ଲୋକ କୁହନ୍ତି କି ଯେଉଁମାନଙ୍କୁ ସେଠି ସେ ବଳି ଦେଇଛି ଏବେ ବି ତାଙ୍କ ଆତ୍ମା ସେଠି ବୁଲୁଛି, ଆଉ ସେଇଥିପାଇଁ ସେ ଜାଗାକୁ ସମସ୍ତେ ଦିନରେ ବି ଯିବାକୁ ଭୟ କରନ୍ତି। ପ୍ରଭାତ ଏକଥା ଶୁଣିକି ବହୁତ ଡରିଗଲା, ସେ କହିଲେ କି ଯା ହଉ ଅଙ୍କଲ ଆମକୁ ଠିକ୍ ସମୟରେ ସବୁ ସତ କଥା କହିଦେଲେ, ନହେଲେ ଆମେ ତ ଡେଲି ଯାଇଥାନ୍ତୁ ସେଠି ଖେଳିବାକୁ। ତାପରେ ସେମାନେ ରିଏଲାଇଜ୍ କଲେ କି ସେମାନେ କେତେ ବଡ଼ ଭୁଲ କରିଥିଲେ, ଆଉ ସେମାନେ ଦ୍ୱିତୀୟ ଥର କେବେ ହେଲେ ବି ସେ ଜାଗାକୁ ଯାଇନାହାନ୍ତି, କି ସେଇଦିନଠାରୁ ସେମାନେ ସେ ଜଙ୍ଗଲ ସେ ମନ୍ଦିରର ମାଟି ବି ମାଡ଼ିନାହାନ୍ତି।